महापुर बालेश्वर বিনোদন দাস ঘাসিকা লোক এবং ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ସେମାନେ ଆହୁରି ବଢ଼ିଆ ମୁନା ଖାଁ ଆସିଥିଲେ ଅକ୍ଷୟ ସାହୁ ମାନେ ଯେଉଁମାନେ ସବୁ ରାସବିହାରୀରୁ ଆସିଛନ୍ତି ଦିଲ୍ଲୀରୁ ସାମ୍ବାଦିକ ଖୁବ୍ ଭଲ ଉଚ୍ଚକୋଟୀ ଲୋକ ସବୁଠୁ ବେଷ୍ଟ ହେଉଛି ପ୍ରସନ୍ନ ମହାନ୍ତି ନେତୃତ୍ୱରେ ଯେଉଁମାନେ ଅଛନ୍ତି ବଢ଼ିଆ ଲୋକ ଜ୍ଞାନୀ ଲୋକ ଭଦ୍ର ଲୋକ ଶିକ୍ଷିତ ଲୋକ ଯେଉଁ ସାମ୍ବାଦିକର ଯେଉଁ ଓଜନଟା ଅଛି ଚତୁର୍ଥ ସ୍ତମ୍ଭ ଯଦି ସ୍ତମ୍ଭ ବୋଲି ମୁଁ 25-30-40 ବର୍ଷ ଭିତରେ ଜାଣେ ପ୍ରସନ୍ନ ମହାନ୍ତିଙ୍କୁ ମୋର ନମ୍ବର 1 ସ୍ଥାନ ତାଙ୍କ ପ୍ରତି ରହିଛି ତେଣୁ ତାଙ୍କ ନେତୃତ୍ୱରେ ଏ ସଂଗଠନ ବଢ଼ିଆ କାମ କରିବ ପେନସନ୍ ହେବା ଦରକାର ସାମ୍ବାଦିକମାନଙ୍କୁ ସେକ୍ରେଟେରିଏଟ୍ ଭିତରକୁ ଯାଇକି ସେମାନେ ରିପୋର୍ଟିଂ କରିବା ଦରକାର ମିଡ଼ିଆ ଭାଇମାନଙ୍କୁ ଏବଂ ମିଡ଼ିଆମାନଙ୍କୁ ସବୁ କ୍ଷେତ୍ରରେ ପ୍ରୋଟେକ୍ସନ୍ ଦେବା ଦରକାର ପୋଲିସ ତାହେଲେ ଭଲ ହେବ।